ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣଙ୍କର ଯେକୌଣସି ସମସ୍ୟା ଥିବ ତାହା ନିଶ୍ଚୟ ଦୂର ହୋଇଯିବ। ତା ସହିତ ଏହି ଯନ୍ତ୍ରଟିକୁ କେମିତି ଆପଣମାନେ ବ୍ୟବହାର କରିବେ, କେମିତି ଆମଠାରୁ ନେଇପାରିବେ ଏବଂ ଏହି ଯନ୍ତ୍ରର ମୂଲ୍ୟ କେତେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ଏହି ଯନ୍ତ୍ରର କ'ଣ ସବୁ କାମ, ସବୁକିଛି ମୁଁ ଗୋଟି ଗୋଟି କରି ଜଣେଇବି। ତ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଏହା ତ ପ୍ରଥମ କାମ ହେଉଛି ପ୍ରେମ ସମସ୍ୟା। ଯଦି କୌଣସି ବ୍ୟକ୍ତିର ପ୍ରେମ ଭାଙ୍ଗିଯାଇଛି କିମ୍ବା ଭଲ ପାଇବାରେ କିଛି ସମସ୍ୟା ଆସିକି ସେମାନେ ଅଲଗା ଅଲଗା ହୋଇଯାଇଛନ୍ତି, ତାହେଲେ ଆପଣମାନେ ଏହି ଯନ୍ତ୍ର ଧାରଣ କଲେ ଯେଉଁ ବ୍ୟକ୍ତିଟି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି ବା ଛାଡ଼ିକି ଚାଲିଯାଇଛି, ସେହି ବ୍ୟକ୍ତିଟି କେବଳ 21 ଦିନ ଭିତରେ ହିଁ ଚାଲି ଆସିବ ଆପଣଙ୍କ ପାଖକୁ। ଯଦି ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ଫୋନ୍ରେ କରୁନାହିଁ, ଆପଣଙ୍କୁ ବ୍ଲକ୍ କରିଦେଇଛି, ତାହେଲେ ମଧ୍ୟ ସେ ମଧ୍ୟ ଆପଣଙ୍କୁ ନିଜେ କଲ୍ କରିବ। ତାହାପରେ ରହିଛି ବେପାର ବୃଦ୍ଧି। ଯଦି ଆପଣଙ୍କ ଦୋକାନରେ ଜମା ମଧ୍ୟ ବିକ୍ରୟ ହେଉନାହିଁ କିମ୍ବା କୌଣସି ଗ୍ରାହକ ମଧ୍ୟ ଆସୁନାହାନ୍ତି, ତାହେଲେ ଆପଣମାନେ ଏହି ଯନ୍ତ୍ରଟିକୁ ନିଜ ଦୋକାନରେ ବାନ୍ଧିବେ, ତାହେଲେ ନିଶ୍ଚୟ ଗ୍ରାହକମାନେ ଆପଣଙ୍କ ଦୋକାନ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ ଦୋକାନରୁ ହିଁ ସେମାନେ ସାମାନ ନେବା ଆରମ୍ଭ କରିଦେବେ। ତାହାପରେ ରହିଛି ସ୍ତ୍ରୀ ବଶୀକରଣ। ଯଦି ଆପଣ ବିବାହ କରିଥିଲେ ଏବଂ ଆପଣଙ୍କ ସହିତ ଝଗଡ଼ା କରିଥିଲା ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେହି ସ୍ତ୍ରୀଟି ଅନ୍ୟ ଜାଗାକୁ ଚାଲିଯାଇଛି କିମ୍ବା ପଳେଇ ଯାଇଛି, ତାହେଲେ ଆପଣ ଯଦି ଏହି ଯନ୍ତ୍ରକୁ ଧାରଣ କରିବେ, ତାହେଲେ ସେହି ସ୍ତ୍ରୀଟି ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। ତାହାପରେ ରହିଛି ସ୍ୱାମୀ ବଶୀକରଣ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ସ୍ତ୍ରୀ ହେଉ କିମ୍ବା ଅନ୍ୟ କୌଣସି ଝିଅ ହେଉ ତା ସହିତ ସମ୍ପର୍କ ରଖୁଛନ୍ତି କିମ୍ବା ଆପଣଙ୍କୁ ପଚାରୁନାହାନ୍ତି, ଯଦି ଆପଣ ଏହି ଯନ୍ତ୍ରଟିକୁ ନିଜ ପାଖରେ ରଖିବେ କିମ୍ବା ଧାରଣ କରିବେ, ତାହେଲେ ଆପଣଙ୍କ ସ୍ୱାମୀ ଆଉ କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହେବେ ନାହିଁ କିମ୍ବା ଅନ୍ୟ କୌଣସି ସ୍ତ୍ରୀକୁ ଭଲ ପାଇବେ ନାହିଁ। ଏହି ଯନ୍ତ୍ରର ଅନେକ ଗୁଡ଼ିଏ କାମ, ଯାହାକି ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଚାକିରି ସମସ୍ୟା ପାଇଁ ମଧ୍ୟ ଠିକ୍ ହେବ, ତା ସହିତ ବିବାହ ସମସ୍ୟା, ଅନେକ ଗୁଡ଼ିଏ କାମ ହେବ। ଯାହାକି ସର୍ବକାର୍ଯ୍ୟ ସିଦ୍ଧି, ଯଦି କୌଣସି କାର୍ଯ୍ୟ କରି କରି ଥକିଗଲେଣି ଏବଂ ସେ କାର୍ଯ୍ୟ ମଧ୍ୟ ଅସମ୍ଭବ ହୋଇଯାଉଛି, ସମ୍ଭବ ହୋଇପାରୁନାହିଁ, ତାହେଲେ ମଧ୍ୟ ଏହି ଯନ୍ତ୍ର ଧାରଣ କଲେ ଆପଣଙ୍କର କାର୍ଯ୍ୟ ମଧ୍ୟ ଠିକ୍ ହୋଇଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଏହି ଯନ୍ତ୍ରଟି କେତେ ଟଙ୍କା। ଦେଖନ୍ତୁ, ଏହି ଯନ୍ତ୍ରର ମୂଲ୍ୟ ହେଉଛି ଯାହାକି 1050 ଟଙ୍କା। ଯଦି ଆପଣଙ୍କ ପାଖରେ ଫୋନ୍ ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ ପେରେ ପେମେଣ୍ଟ କରିବେ କିମ୍ବା ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏବଂ ଆପଣଙ୍କର ଆଡ୍ରେସ୍ ଏହି ହ୍ୱାଟ୍ସଆପ୍ ନମ୍ବରରେ ଦେଇଦେବେ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ଯଦି ଆପଣ କେମିତି ପେମେଣ୍ଟ କରିବେ କ'ଣ ଜାଣିପାରୁନାହାନ୍ତି, ତାହେଲେ ଏହି ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ପଚାରି ମଧ୍ୟ ପାରିବେ, ଯାହାକି କେମିତି ଆପଣ ପଇସା ପଠାଇବେ। ଯଦି ଆପଣ ଆକାଉଣ୍ଟ ନମ୍ବର ଆମର ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମେସେଜ୍ କରିଦିଆଯିବ, ତା ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ମଧ୍ୟ ଜଣାଯିବ, ଏହି ଯନ୍ତ୍ରକୁ କେମିତି ଆପଣ ପିନ୍ଧିବେ ସବୁକିଛି କୁହାଯିବ। ତ ବନ୍ଧୁଗଣ, ଯଦି ଏହି ଯନ୍ତ୍ରଟି ଦରକାର, ତାହେଲେ ଆପଣମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରର ମୂଲ୍ୟ ଆଉ ଥରେ କହିଦେଉଛି 1050 ଟଙ୍କା। ଦେଖନ୍ତୁ, ଯଦି କୌଣସି ଭିଡ଼ିଓଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରିବେ ନାହିଁ ଏବଂ ଆପଣ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଏହି ଯନ୍ତ୍ର ନେଇକି ଆପଣ ଉପକୃତ ହୁଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।